Hi, good morning everyone. ମୁଁ ବିଜୟ ମଲ୍ଲିକ ଆଉ ମୋ ଚ୍ୟାନେଲ୍ ବିକମ୍ ଏ ମିଲେନିୟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହା କୌଣସି ନ୍ୟୁଜ୍ ଏବଂ ମନୋରଞ୍ଜନର ଚ୍ୟାନେଲ୍ ନୁହେଁ। ମୋର ଏହି ଚ୍ୟାନେଲରେ ସେଇ ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି, ଯାହାକି ଗୋଟେ ମିଲିୟନିୟର ମାଇଣ୍ଡସେଟ୍ ପାଇଁ ଦରକାରରେ ଆସିବ। ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ପବିତ୍ର ଏବଂ ପ୍ରମାଣିତ ବ୍ୟବସ୍ଥାର ନଲେଜ ଦିଆଯାଉଛି, ଯେଉଁ ବ୍ୟବସ୍ଥା ଦ୍ୱାରା ଲକ୍ଷ ଲକ୍ଷ ଗରିବ ଏବଂ ମିଡିଲ କ୍ଲାସର ଲୋକମାନେ ସେମାନଙ୍କର ଲାଇଫ ଚେଞ୍ଜ କରିବାର ରାସ୍ତା ପାଇପାରୁଛନ୍ତି। ତେବେ ଚାଲନ୍ତୁ, ଆଜିର ଟପିକ ଉପରକୁ ଯିବା। ଆଜିକା ଦିନରେ ସବୁଠାରୁ ପାୱାରଫୁଲ ହେଲା ମନି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କ ପାଖରେ ଦୁନିଆର କୌଣସି ଖୁସି ବି ନାହିଁ। ନା ବାପା ମାଙ୍କର ଆପଣ ଗୋଟେ ଭଲ ପୁଅ ହେଇପାରିବେ, ନା ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହେଇପାରିବେ, ଆଉ ପିଲାମାନଙ୍କର ମଧ୍ୟ ଗୋଟେ ଭଲ ବାପା ବି ହେଇପାରିବେ ନାହିଁ। ସବୁରି ମୂଳରେ ଖାଲି ଟଙ୍କା ହିଁ ଟଙ୍କା। ତ ଦୁନିଆରେ ସମସ୍ତେ ଟଙ୍କାର ଅଭାବକୁ ଦୂର କରିବାକୁ ଚାହାନ୍ତି କିମ୍ବା ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 5% ଲୋକଙ୍କ ପାଖରେ ଫାଇନାନ୍ସିଆଲ ଫ୍ରିଡମ୍ ରହିଥାଏ ଆଉ ସେମାନେ ଅନଲିମିଟେଡ୍ ଇନକମ୍ର ଅଧିକାରୀ ହୋଇପାରିଥାନ୍ତି, ଯାହାଦ୍ୱାରା କି ସେମାନେ ବିଳାସପୂର୍ଣ୍ଣ ଜୀବନ ବିତେଇଥାନ୍ତି ଏବଂ ତାଙ୍କ ଲାଇଫର ସମସ୍ତ ସ୍ୱପ୍ନ ପୂରଣ କରିପାରିଥାନ୍ତି। ଆଉ ଅପର ପକ୍ଷରେ 95% ଲୋକ କେବଳ ଲିମିଟେଡ୍ ଇନକମ୍ କରିଥାନ୍ତି ଏବଂ ଲାଇଫ୍ ଟାଇମ୍ ଟଙ୍କା ପାଇଁ କମ୍ପ୍ରମାଇଜ୍ କରିଥାନ୍ତି ଆଉ ସ୍ୱପ୍ନ ପୂରଣ କରିବା କଥା ଭାବି ପାରନ୍ତି ନାହିଁ। ବାସ୍ତବରେ କ'ଣ ରହିଛି ଏହାର ରହସ୍ୟ ଆଉ କ'ଣ କଲେ, କେମିତି ଜଣେ ଲୋକ ଏଇ 95% ଲୋକ ଭିତରୁ 5%କୁ ଆସିପାରିବ, ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଏହାର ପୁରା ସଲ୍ୟୁସନ୍ ଦେଇଦେବି। ସୋ ଭିଡ଼ିଓଟି ମଝିରୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆସନ୍ତୁ ଦେଖିବା ସେଇ 5%ରେ ଥିବା କିଛି ରିଚ୍ ଆଉ ସୁପର ରିଚ୍ ପର୍ସନକୁ, ଯେଉଁମାନେ କି ମିଡିଲ କ୍ଲାସ୍ ଏବଂ ଲୋୟର ମିଡିଲ କ୍ଲାସରୁ ଆସିଥିଲେ ଏବଂ ଆଜି ସେମାନଙ୍କ ପାଖରେ ଲକ୍ଷ ଲକ୍ଷ ଲୋକଙ୍କର ନେଟୱାର୍କ ରହିଛି। ସେଥିପାଇଁ ସେମାନେ ରିଚ୍ ଏବଂ ସୁପର ରିଚ୍ ହୋଇପାରିଛନ୍ତି। ତାହା କେମିତି ସମ୍ଭବ ହେଇଛି ନା, ଏକା କାମ କରୁଥିବା ଲୋକ ଦିନକୁ 8ରୁ 10 ଘଣ୍ଟା କାମ କରିଥାଏ ଆଉ ସେଇ 10 ଘଣ୍ଟାର ଇନକମ୍ ହିଁ ପାଇଥାଏ। କିନ୍ତୁ ଏଇ 5% ଭିତରେ ଥିବା ଲୋକମାନେ ଟିମ୍ ବନେଇଥାନ୍ତି ଏବଂ ଟିମ୍ ଦ୍ୱାରା କାମ କରେଇଥାନ୍ତି ଆଉ ସେଥିପାଇଁ ସେମାନଙ୍କର ଟାଇମ୍ ମଲ୍ଟିପୁଲ୍ ହେଇଯାଇଥାଏ ଏବଂ ଇନକମ୍ ମଧ୍ୟ କମ୍ପାଉଣ୍ଡିଂ ହେଇଯାଇଥାଏ। ସପୋଜ ଆପଣଙ୍କ ପାଖରେ 100 ଲୋକ କାମ କରୁଛନ୍ତି, ତେବେ 100 ଲୋକ ଗୁଣନ 10 ଘଣ୍ଟା ସମାନେ ଆପଣ 1000 ଘଣ୍ଟାର କାମ ବାହାର କରିପାରିଲେ ଏବଂ ସେଥିପାଇଁ ଆପଣ 1000 ଘଣ୍ଟାର ଇନକମ୍ ମଧ୍ୟ ପାଇପାରିବେ। ସେଥିପାଇଁ ଆଜି ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ, ଡାଲମିଆ, ବାବା ରାମଦେବ, ଏମିତି ଯେତେ ସବୁ ବିଜନେସମ୍ୟାନ୍ ରହିଛନ୍ତି, ସେମାନଙ୍କ ପାଖରେ କୋଟି କୋଟି ଲୋକଙ୍କର ନେଟୱାର୍କ ରହିଛି ଏବଂ ଆଜି ଡେଟ୍ରେ ସେମାନେ ଅନଲିମିଟେଡ୍ ଇନକମ୍ର ଅଧିକାରୀ ହୋଇପାରିଛନ୍ତି। ଖାଲି ବିଜନେସମ୍ୟାନ୍ ନୁହନ୍ତି ଫ୍ରେଣ୍ଡସ୍, କ୍ରିକେଟିୟରଙ୍କ ଠାରୁ ନେଇ ସେଲିବ୍ରିଟି ପର୍ଯ୍ୟନ୍ତ ଯାହାକୁ ଦେଖନ୍ତୁ, ଆଜି ସେମାନଙ୍କ ପାଖରେ ଗୋଟେ ବହୁତ ବଡ଼ ନେଟୱାର୍କ ରହିଛି ଆଉ ସେଥିପାଇଁ ସେମାନେ ଆଡଭର୍ଟାଇଜ ମାଧ୍ୟମରେ ଗୋଟେ ବହୁତ ବଡ଼ ଇନକମ୍ ଜେନେରେଟ୍ କରିପାରୁଛନ୍ତି। ଆମ ଭଳି ସାଧାରଣ ଲୋକ ତ ଟିଭିରେ ଆଡଭର୍ଟାଇଜ କରୁନାହାନ୍ତି, ସେମାନେ କାହିଁ କରୁଛନ୍ତି? କାରଣ ସେମାନଙ୍କ ପାଖରେ ଅଲରେଡି କୋଟି କୋଟି ଦର୍ଶକମାନଙ୍କର ନେଟୱାର୍କ ରହିଛି ଏବଂ ସେମାନେ ଆଜି ଦିନରେ ଅନଲିମିଟେଡ୍ ଇନକମ୍ର ଅଧିକାରୀ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଯେକୌଣସି ପଲିଟିକାଲ ପାର୍ଟିମାନଙ୍କ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ବିଶାଳ ନେଟୱାର୍କ ରହିଛି। ମୋ କହିବାର କଥା ହେଲା ଫ୍ରେଣ୍ଡସ୍, ଯାହା ପାଖରେ ଯେତେ ଅଧିକ ଲୋକ, ସିଏ ସେତେ ବଡ଼ ଧନୀ ବା ନେଟୱାର୍କ ହିଁ ନେଟୱାର୍ଥ ବା ଯୋଉଟାକୁ କୁହନ୍ତି ସମ୍ପତ୍ତି। ଏବେ ଆପଣମାନେ କହିବେ, ଫ୍ରେଣ୍ଡସ୍, ସେଥିରୁ ଆମେ କ'ଣ ପାଇବା? ଆମ ଭଳି ଜଣେ ଗରିବ ଏବଂ ମିଡିଲ କ୍ଲାସର ଲୋକ, ଯାହା ପାଖରେ ନେଟୱାର୍କ ବନେଇବା ପାଇଁ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବାର କାପାସିଟି ନାହିଁ, ତା ସହିତ ଏତେ ଅଧିକ କ୍ୱାଲିଫିକେସନ ବି ନାହିଁ ଆଉ ସେମିତି କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ବି ନାହିଁ, ତେବେ କ'ଣ ଆମେ ଅନଲିମିଟେଡ୍ ଇନକମ୍ କଥା ଭାବିବାଟା ସ୍ୱପ୍ନ ହିଁ ରହିଯିବ? ବିଲକୁଲ ନୁହେଁ ଫ୍ରେଣ୍ଡସ୍। ମୁଁ ପୁରା ପ୍ରୁଫ୍ ସହିତ ଦେଖେଇଦେବି ଯେ ଆମଠାରୁ ବହୁତ କମ୍ ଆବିଲିଟି ଥିବା ଲୋକମାନେ ମଧ୍ୟ ସେମାନଙ୍କର ସ୍ୱପ୍ନ ସାକାର କରିପାରିଛନ୍ତି ଗୋଟେ ସୁନ୍ଦର ସିଷ୍ଟମ ମାଧ୍ୟମରେ। ମାଇ ଡିଅର ଫ୍ରେଣ୍ଡସ୍, ପ୍ରତ୍ୟେକ କାମ, ଦୁନିଆରେ ଯେକୌଣସି କାମ ଅଛି, ସବୁ କାମ ପ୍ରପରଲି କରିବା ପାଇଁ ଗୋଟେ ସିଷ୍ଟମର ଆବଶ୍ୟକତା ରହିଛି। ଆଉ ବିନା ସିଷ୍ଟମରେ ଦୁନିଆରେ କୌଣସି କାମ ସମ୍ଭବ ହୋଇନଥାଏ ଏବଂ ପ୍ରପର ସିଷ୍ଟମ ମାଧ୍ୟମରେ ବହୁତ ବଡ଼ ବଡ଼ ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ପାଣି ଉପର ମହଲାକୁ ଉଠେଇବା, ହଜାର ହଜାର କିଲୋମିଟର ଦୂରରେ ଥିବା ଲୋକଙ୍କ ସହିତ କଥାବାର୍ତ୍ତା ହେବା, ସେମାନଙ୍କ ପାଖକୁ ଉଡ଼ିକି ଯିବା, ଯେମିତି ଗୋଟେ ଗୋଟେ ସିଷ୍ଟମ ମାଧ୍ୟମରେ ସମ୍ଭବ ହୋଇପାରୁଛି, ଠିକ୍ ସେମିତି ଆମ ଭଳି ଗରିବ ଆଉ ମିଡିଲ କ୍ଲାସର ଲୋକ କୋଟିପତି ହେବା କଥା ଗୋଟେ ସିଷ୍ଟମ ମାଧ୍ୟମରେ ସମ୍ଭବ ହୋଇପାରୁଛି। ସେଇଭଳି ଗୋଟେ ସୁନ୍ଦର ସିଷ୍ଟମ ରହିଛି, ଯେଉଁ ସିଷ୍ଟମ ଦୀର୍ଘ 18 ବର୍ଷ ଧରି ପ୍ରମାଣ କରି ଆସିଛି ଯେ ଆମ ଭଳି ଏବଂ ଆମଠାରୁ କମ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଲୋକ ଆଜି ଡେଟ୍ରେ ଅନଲିମିଟେଡ୍ ଇନକମ୍ କରିବା ସହିତ ସେମାନେ ସେମାନଙ୍କର ଲାଇଫ୍ ଚେଞ୍ଜ କରିସାରିଲେଣି। ଫ୍ରେଣ୍ଡସ୍, ସେ ପବିତ୍ର ଏବଂ ପ୍ରୁଭେନ୍ ସିଷ୍ଟମର ନାଁ ହେଉଛି ଭେଷ୍ଟିଜ୍ ମାର୍କେଟିଂ ପ୍ରାଇଭେଟ ଲିମିଟେଡ୍। ହୁଏତ ଅନେକ ଲୋକ ଭେଷ୍ଟିଜ୍ର ନାଁ ଶୁଣିଥିବେ, କିନ୍ତୁ ଭେଷ୍ଟିଜ୍ର ପ୍ରପର ମିନିଂ ଜାଣିନଥିବେ। ଭେଷ୍ଟିଜ୍ର ଆକ୍ଚୁଆଲ ମିନିଂ ହେଲା ଫୁଟ୍ ପ୍ରିଣ୍ଟ ଅନ୍ ସ୍ୟାଣ୍ଡ, ଅର୍ଥାତ୍ ମରୁଭୂମିର ବାଲିରେ ବାଟ ଦେଖେଇବାର ପାଦଚିହ୍ନ। ତା ମାନେ ଭେଷ୍ଟିଜ୍ରେ ସଫଳ ହୋଇଥିବା ଲୋକମାନଙ୍କୁ ଫଲୋ କରିକି ତାଙ୍କ ସପୋର୍ଟରେ ଏଠି କେହି ବି ସଫଳତାର ଚରମ ସୀମାରେ ପହଞ୍ଚି ପାରିବ। ସବୁ ପ୍ରକାର ଲୋକ ଏଇ ଭେଷ୍ଟିଜ୍ ସିଷ୍ଟମରେ ସଫଳ ହୋଇପାରିଛନ୍ତି। ଯେମିତିକି ଶିବମ ଗୋସ୍ୱାମୀଙ୍କ ଭଳି ଅନେକ ୟୁଥ୍ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ପାଠ ପଢ଼ିବା ସହିତ ଏଇ ଭେଷ୍ଟିଜ୍ ବିଜନେସକୁ ବୁଝିଥିଲେ ଏବଂ ପାର୍ଟ ଟାଇମରେ କାମ କରି ମାସକୁ 100-200 ଟଙ୍କାରୁ ଆରମ୍ଭ କରିଥିବା ଇନକମ୍କୁ 10 ଲକ୍ଷ ଉପରେ ପହଞ୍ଚାଇ ସାରିଲେଣି। ଆଉ ପୂର୍ଣ୍ଣିମା ସିଂଙ୍କ ଭଳି ଅନେକ ଝିଅ ଷ୍ଟୁଡେଣ୍ଟ ମଧ୍ୟ ତାଙ୍କର ଇନକମ୍କୁ ଲକ୍ଷାଧିକ ଟଙ୍କାରେ ପହଞ୍ଚାଇ ସାରିଲେଣି। ଆଜିକା ଦିନରେ ଏମିତି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଭେଷ୍ଟିଜରେ କାମ କରୁଛନ୍ତି ଏବଂ ସଫଳ ମଧ୍ୟ ହୋଇପାରୁଛନ୍ତି। ପୁଣି ହର୍ଷା ନିଲେଶ ଗଡ୍ଡାଙ୍କ ଭଳି ଅନେକ ସିମ୍ପଲ ହାଉସ୍ ୱାଇଫ୍ ଭେଷ୍ଟିଜରୁ ଲକ୍ଷାଧିକ ଟଙ୍କାର ଇନକମ୍ ନେବା ସହିତ ସେମାନଙ୍କର ସ୍ୱପ୍ନ ସାକାର କରିପାରିଛନ୍ତି। ଆଜିକା ଡେଟ୍ରେ ଭେଷ୍ଟିଜରେ ସବୁ ପ୍ରକାର ଲୋକ, ଯେମିତିକି doctors, engineers, chartered accountants, lecturers, teachers, defence persons, bankers, insurance agents, medicine representatives, ବିଭିନ୍ନ ପ୍ରକାର ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର୍ସ ଏବଂ ଛୋଟ ବଡ଼ ବିଜନେସ୍ କରୁଥିବା ଲୋକ ମଧ୍ୟ ପାର୍ଟ ଟାଇମ୍ କାମ କରି ଭେଷ୍ଟିଜରେ ସଫଳ ହୋଇପାରିଛନ୍ତି ଏବଂ ଫାଇନାନ୍ସିଆଲ ଫ୍ରିଡମ୍ ମଧ୍ୟ ପାଇପାରିଛନ୍ତି। ତା ସହିତ ମୟନ ଖାନଙ୍କ ଭଳି ଅନପଢ଼ ଲୋକମାନେ ମଧ୍ୟ ଭେଷ୍ଟିଜର ସପୋର୍ଟ ସିଷ୍ଟମ ମାଧ୍ୟମରେ ନିଜେ ସଫଳ ହେବା ସହିତ ହଜାର ହଜାର ଲୋକଙ୍କୁ ସଫଳତା ଦେବାର ମାଧ୍ୟମ ବନିପାରୁଛନ୍ତି। ତା ସହିତ ଭେଷ୍ଟିଜରେ ଅନେକ ଭିନ୍ନକ୍ଷମ ଲୋକ ମଧ୍ୟ ଲକ୍ଷାଧିକ ଟଙ୍କାର ଇନକମ୍ ନେଇପାରୁଛନ୍ତି। ଏମିତିକି ଅନେକ ଲୋକଙ୍କର ଫ୍ୟାମିଲି ମଧ୍ୟ ଆଜି ଭେଷ୍ଟିଜରୁ ରୟାଲିଟି ଇନକମ୍ ପାଉଛନ୍ତି। ଭେଷ୍ଟିଜରେ ଧର୍ମେନ୍ଦ୍ର ମୋହନଙ୍କ ଭଳି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନଙ୍କର ଇନକମ୍ ଆଜି 12 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଲାଣି। ଆମ ଓଡ଼ିଶାର ଯତୀନ୍ଦ୍ର ନାୟକ ସାର୍ଙ୍କ ଭଳି 18 ଜଣ ଭେଷ୍ଟିଜ୍ ଆମ୍ବାସେଡର୍ସ ରହିଛନ୍ତି, ଯେଉଁମାନଙ୍କର ଇନକମ୍ ଆଜି 30 ଲକ୍ଷରୁ ନେଇ 50 ଲକ୍ଷ କ୍ରସ୍ କରିସାରିଲାଣି। ଆଉ ଭେଷ୍ଟିଜରେ ଏମିତି ଜଣେ ବ୍ୟକ୍ତି ରହିଛନ୍ତି, ମିଷ୍ଟର ସିଦ୍ଧାର୍ଥ ସିଂ ସାର୍, ଯାହାଙ୍କର ଇନକମ୍ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱରେ ମଧ୍ୟ ପହଞ୍ଚି ସାରିଲାଣି। ଏବେ ଆପଣମାନେ କୁହନ୍ତୁ, ଏମିତି ପାୱାରଫୁଲ୍ ଆଉ ପ୍ରୁଭେନ୍ ସିଷ୍ଟମ ବାବଦରେ ଆପଣମାନେ ଆଗରୁ କେବେ ଜାଣିଥିଲେ? ମାଇ ଡିଅର ଫ୍ରେଣ୍ଡସ୍, ଇଏ ତ ଥିଲା ଭେଷ୍ଟିଜ୍ କରିବାର ପ୍ରଥମ ମୁଖ୍ୟ କାରଣ, ଯେଉଁଟାକି ଅନଲିମିଟେଡ୍ ଇନକମ୍। ଆଉ ଭେଷ୍ଟିଜ୍ କରିବାର ଆଉ ଯେଉଁ ମୁଖ୍ୟ ଚାରୋଟି କାରଣ ରହିଛି, ଯଥା time freedom, social respect, good health and royalty income ବା ପାସିଭ୍ ଇନକମ୍, ଏସବୁ ବାବଦରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି, କିନ୍ତୁ ଆପଣ ନିସ୍ୱାର୍ଥପର ଭାବରେ ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଏମିତି ଲାଗିକି ଥାଆନ୍ତୁ। ତା ସହିତ ଏହି ଭିଡ଼ିଓଟି ଯେଉଁ ବନ୍ଧୁ ଆପଣମାନଙ୍କୁ ସେୟାର କରିଛନ୍ତି, ତାଙ୍କୁ ନିହାତି ଭାବରେ ଯୋଗାଯୋଗ କରନ୍ତୁ ଏବଂ ଭେଷ୍ଟିଜ୍ ଜଏନ୍ କରିକି ଭେଷ୍ଟିଜ୍ର ଇଭେଣ୍ଟ ଆଉ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। Thank you and wish you wealth.